କୈଳାସ ପୁରରେ ସବୁ କୁଶଳ ତ ନନ୍ଦୀ। ଶୁଣ ନନ୍ଦୀ, 21 ଦିନ ବ୍ରତ ହୋଇବ ପାଳନ, ଦଣ୍ଡ ନୃତ୍ୟ ହୋଇବ ଧରାରେ। ତେଣୁ ତୁମେ ଏହି ଶୁଭ ମୁହୂର୍ତ୍ତରେ କୈଳାସବାସୀଙ୍କୁ ଜଣାଅ ଖବର, ସର୍ବେ ଯେପରି ନିଜ ନିଜ କର୍ମରେ ହୁଅନ୍ତି ନିଯୁକ୍ତି। ହଁ ଶୁଣ ନନ୍ଦୀ, ଅବିଳମ୍ବେ ପଠାଇବ ପାର୍ବତୀଙ୍କୁ ନିକଟକୁ ମୋର। Say
उठा उठा शिवानी गेली क्षमा ବରତମ ହୋଇବ ସାର୍ଥକ ଯେଉଁଦିନ ପଶି ସେ ଏକାମ୍ର କାନନରେ କରେ ଦିନ ଆଚରଣ ସେହିଦିନ ପାଇବ ସେ ସମଚିତ ଶିକ୍ଷା ତୁମ ଆଦେଶକୁ ସେ ପାଳନ କରିବ ନା ତ ହଁ ଶୁଣ ପାର୍ବତୀ 21 ଦିନ ମାତ୍ର ହୋଇବ ପାଳନ ଦଣ୍ଡନୃତ୍ୟ ହୋଇବ ଧରାରେ ତେଣୁ ତୁମେ ମମ ସତେ ହୁଅ ଉପସ୍ଥିତ ଆହେ ପଶୁପତି ଖେଳ ମୋହନ ପଖାଳ
सुनायला तर स्वतः परत देतात. शिवानी दंडाला महत्व ଶୁଣିବ ହଁ ପ୍ରଭୁ. ତେବେ ଶୁଣ ମୋର ଦେଇ
ଦଶରେ ଚଢ଼ୟା ଚତୁର୍ଦଶରେ ଯେ ଆସେ ଜମେ ବଆସେ ଚୋରସ ପାଠିଆ ମନ୍ଦିର ଭାଉଜ ଦୁଇ ଯଦି ଯଦି ଆଣି ନାଚନ୍ତି ଭାଉଜ ରସି ପତର ସୌର ବିଷୟରେ कोई सहारा पाटे कोई सालिया ऐसा परी यात्रा निमाया गोविंदा करुची ଶୁଣିଲ ତ ପ୍ରିୟ ଦଣ୍ଡ ନୃତ୍ୟର ବିଧାନ ଚାଲ ଏବେ କୈଳାସକୁ ଯିବା चलते प्रभु ओम नमः शिवाय।